ଭାଇ ନମସ୍କାର, ଜୟ ଜଗନ୍ନାଥ। ଆଜି ହେଉଛି କାର୍ତ୍ତିକ ମାସର ପ୍ରଥମ ସୋମବାର। ସେଥିଲାଗି ଆମେ ସମସ୍ତେ ବାହାରି ଯାଇଥିଲୁ ମନ୍ଦିର ଯିବା ପାଇଁ। କିଏ କିଏ? କଣ୍ଢେଇ, ମୁଁ ଆଉ ନନା। ହଁ ଆଜ୍ଞା, ଆପଣ ଠିକ୍ ଶୁଣିଲେ। ମନ୍ଦିର ଭିତରେ ବହୁତ ଜାମ୍ ଥିଲା। ଆମେ ସବୁ ପୂଜାପୂଜି କରିଦେଇକି ଭୋଗ ଧରିକି ପଳେଇ ଆସିଲୁ। ଆଉ ରାସ୍ତାରେ ମମି ଆମକୁ ଫୋନ୍ କରି କହିଲା ଯେ ହିଁ ମନେ ଅଛି ନା ନାଇଁ ପରିବା ଆଣିବାକୁ? ତ ଆମେ ଭାବିଲୁ, ହଉ ଠିକ୍ ଅଛି, ଆସିଛୁ ଯେତେବେଳେ ପରିବା ତ ନେବାକୁ ପଡ଼ିବ। ତ ଆମେ ବାଛି ଦେଇଥିଲୁ କ'ଣ ନେବୁ କ'ଣ ନେବୁ ବୋଲି। କଞ୍ଚା କଦଳୀ ଥିଲା। ନନା କହିଲା, ଧମ ଏଇଟା ଧରିକି ପଳେଇବା ଆମେ। ତ ଦେଖିଦିଅନ୍ତୁ, ଏଇଠି ହେଉଛି ଛତିଆ ବଟ ମନ୍ଦିର। ଯଦି ଆପଣ ଯାଇଛନ୍ତି, ତାହେଲେ ଜାଣିଥିବେ ଭିତରେ ଅଛନ୍ତି ବୋଲି। ଆଉ ହଁ, ଦେଖନ୍ତୁ, ଇଏ ତ ଟିଙ୍ଗିରି ଯେତିକି ହେଇଛି ଆଉ ଓଜନ ଯେତିକି ନାହିଁ, ସେତିକି ତାର ଥଳିର ଓଜନ ହେଇଛି। କି ପବନ ମାଡ଼! ଏଇ ପବନ ମାଡ଼ ଖାଇ ଖାଇକି ମୁଁ ରାସ୍ତାରେ ଭାବିକି ଆସୁଥିଲି, ହେ ପ୍ରଭୁ, ମୁଁ ଆଖି ଖୋଲିବି ନା ଆଖି ବନ୍ଦ କରିବି? ଆଜି ସୋମବାରେ କ'ଣ କରିବି? ହଉ, ଠିକ୍ ବି ହଉ, ଯାହା ହଉଛି ହଉ, ଘରକୁ ଆସିବାକୁ ଭାବିଲି। ହଁ ଆଜ୍ଞା, ଆଉ କ'ଣ କରିବା? ଏଇ ତ ଜୀବନ। ପବନ ମାଡ଼ରେ ମୋର ଅଧିକ ବଞ୍ଚି, ଯେହେତୁ ଆମ ଘର ଯାଜପୁର, ଆପଣମାନେ ତ ଜାଣି ଦେଉଥିବେ। ଆଉ ତ ଆମେ ସବୁ ଭୋଗ କରିକି, ପରିବା ପତ୍ର ଧରିକି ଘରକୁ ପଳେଇ ଆସିଲି। ଭିଡ଼ିଓ ଭଲ ଲାଗିଥିଲେ like, share, subscribe. Bye bye.